ତାଲଚେରର ସମସ୍ତ କୋଇଲା ଖଣିର ଜିଏମ୍ ଅଫିସ୍ ଓ ପ୍ରୋଜେକ୍ଟ ଅଫିସ୍ ସମ୍ମୁଖରେ ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଓ ବିଏମ୍ଏସ୍ ତରଫରୁ 12 ଦଫା ଦାବି ନେଇ ମିଳିତ ଭାବେ ଗଣଧାରଣା ଦେଇଥିଲେ। ଏଆଇଟିୟୁସିର ସଭାପତି ଦେବାଶିଷ ଘୋଷ, ଆଇଏନ୍ଟିୟୁସିର ସଭାପତି ସୌଭାଗ୍ୟ ସାହୁ, ଏଚ୍ଏମ୍ଏସ୍ର ସମ୍ପାଦକ ଶଙ୍କର ବେହେରା ଏବଂ ବିଏମ୍ଏସ୍ର ସମ୍ପାଦକ ମାଝିବାବୁଙ୍କ ସହ ସମସ୍ତ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ସବୁ କୋଲ୍ ମାଇନ୍ସର ଜିଏମ୍ ଏବଂ ପ୍ରୋଜେକ୍ଟ ଅଫିସ୍ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ମିଳିତ ଦଳର 12 ଦଫା ଦାବିଗୁଡ଼ିକ ଯଥାକ୍ରମେ କୋଇଲା ଖଣିଗୁଡ଼ିକୁ ଘରୋଇ ମାଲିକମାନଙ୍କୁ ବିକ୍ରି ବନ୍ଦ କରାଯାଉ, ଜମିହରା ପ୍ରଜାମାନଙ୍କୁ ଜମି ବଦଳରେ ଚାକିରି ଦେବା ଘୋଷଣା କରାଯାଉ, କୋଇଲା ଖଣିରେ କାମ କରୁଥିବା ସମସ୍ତ ଠିକା ଶ୍ରମିକଙ୍କୁ ଏଚ୍ପିଏସ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଦରମା ଦିଆଯାଉ, ନୂତନ ଲେବର କୋଡ୍କୁ ପ୍ରତ୍ୟାହାର କରାଯାଉ, କୃଷି ଆଇନକୁ ତୁରନ୍ତ ବାତିଲ କରିବା ପ୍ରଭୃତି 12 ଦଫା ଦାବିକୁ ନେଇ ଏହି ଗଣଧାରଣା ହୋଇଯାଇଛି। କଣିଆରୁ ଭଜମାନ ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।